ଏଇଠି ଏମାନଙ୍କର ସବୁ ପ୍ଲାନ ଚାଲିଛି ମୋ ପାଇଁ ବଟ୍ ମତେ ଜଣେଇ ନାହାନ୍ତି ମୋର ବର୍ଥଡେ ସେଲିବ୍ରେସନ ପାଇଁ କେକ୍ ଆଣିକି ଥ୍ୟାଙ୍କ ୟୁ ଲାଇଟକୁ ଲାଇଟକୁ ଆସ ଏପଟକୁ ଏପଟକୁ ଆସ ଲାଇଟକୁ ଦେଖନ୍ତୁ ଇଏ ହଉଛି ଆମର ସବୁଠୁ ସୁନ୍ଦରୀ ସମସ୍ତେ ସୁନ୍ଦରୀ ଦେଖନ୍ତୁ ଇଏ ବି ଆଉ ଏଇଟା ହଉଛି ମୋର ସ୍ପେଶାଲ କେକ୍ ବହୁତ ବଢିଆ ହେଇଛି ଲେଖା ହେଇଛି ଭବାନୀ ହାପି ବର୍ଥଡେ ଭବାନୀ ଦେଖନ୍ତୁ ପାନ ପତ୍ର ହେଇଛି କଣ କହିବ ଆଜି ଆଜି ଗଡ୍ ବ୍ଲେସ୍ ୟୁ କହିବି ତୁମକୁ କାହିଁକି ନା ତୁମର ଆଜି ବର୍ଥଡେ ସ୍ପେଶାଲ ମୋ ରୁମ୍ମେଟ୍ ମହମବତୀ କେଉଁ ଲିଭିବା ପାଇଁ ପଡିଲା ନା ମହମବତୀ ଆପେ ଆପେ ଲିଭି ଯାଇଛି ପବନ ଦ୍ୱାରା ଆଉ କଷ୍ଟ କରିବାକୁ ପଡିଲାନି ତମେ ଯାଅ ସେଠିକି ୟାଙ୍କ ନାଁ ହଉଛି ବଙ୍କେଶ୍ୱରୀ ନା ନା ବିୟୁଟି ହେ ସେ କେତେ ଟାଇମ ଲଗେଇ ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ ଆଉ